ପାକିସ୍ତାନକୁ ସେନା ମୁଖ୍ୟଙ୍କ କଡ଼ା ଚେତାବନୀ, ଆଉ ଚଳିବନି ଲୁଚକାଳି ଖେଳ, ଆବଶ୍ୟକ ପଡ଼ିଲେ ନିୟନ୍ତ୍ରଣ ରେଖା ଅତିକ୍ରମ କରିବ ଭାରତ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ନିୟନ୍ତ୍ରଣ ରେଖା ପାର କରିବ ଭାରତୀୟ ସେନା, ଭାରତରେ ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନକୁ ଟାର୍ଗେଟ୍ କରିଛନ୍ତି ସେନା ମୁଖ୍ୟ। ଏକ ସାକ୍ଷାତକାରରେ ପାକିସ୍ତାନକୁ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ କଡ଼ା ଚେତାବନୀ ଦେଇଛନ୍ତି। ବାଲାକୋଟରେ ଆତଙ୍କବାଦୀ କ୍ୟାମ୍ପଗୁଡ଼ିକୁ ପାକିସ୍ତାନ ପୁଣି ସକ୍ରିୟ କରୁଥିବା ଖବର ଆସିବା ପରେ ସେନା ମୁଖ୍ୟ ବିପିନ ରାୱତ ବଡ଼ ବୟାନ ଦେଇଛନ୍ତି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ସୀମାରେ ଲୁଚକାଳି ଖେଳ ଆଉ ଚାଲିବ ନାହିଁ। ଆତଙ୍କବାଦକୁ ସଫା କରିବା ଲାଗି ଏଲଓସିକୁ ଯଦି ଅତିକ୍ରମ କରିବାକୁ ପଡ଼ିବ ତେବେ ତାହା କରାଯିବ। ଭାରତ ଏବଂ ପାକିସ୍ତାନ ମଧ୍ୟସ୍ଥ ନିୟନ୍ତ୍ରଣ ରେଖା ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଇସଲାମାବାଦ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କଲେ ଭାରତୀୟ ସେନା ନିୟନ୍ତ୍ରଣ ରେଖା ଟପିବାକୁ ଦ୍ୱିଧାବୋଧ କରିବେ ନାହିଁ। 2016 ସର୍ଜିକାଲ ଷ୍ଟ୍ରାଇକ୍ ଏବଂ 2019 ବାଲାକୋଟ ବିମାନ ଆକ୍ରମଣ ପାକିସ୍ତାନକୁ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଭାରତର ଆଉ ଲୁଚକାଳି ଖେଳିବାର ଆଗ୍ରହ ନାହିଁ। ଆବଶ୍ୟକ ପଡ଼ିଲେ ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକମାନଙ୍କୁ ନିୟନ୍ତ୍ରଣ ରେଖା ଟପିବାକୁ ଚାହୁଁଛି। ଆକାଶମାର୍ଗ ହେଉ କିମ୍ବା ସ୍ଥଳଭାଗ, ଯଦି ଆବଶ୍ୟକ ପଡ଼େ ଏଲଓସି ଅତିକ୍ରମ କରାଯିବ। ସେନା ମୁଖ୍ୟ ଆହୁରି କହିଛନ୍ତି, ପାକିସ୍ତାନ ଭାରତକୁ ଆତଙ୍କବାଦୀ ପଠାଇବାକୁ ବ୍ୟଗ୍ର ହେଉଛି, କାଶ୍ମୀରରେ ଶାନ୍ତ ପରିବେଶକୁ ବିଗାଡ଼ିବାକୁ ଉଦ୍ୟମ କରୁଛି, କିନ୍ତୁ ଏହି ଉଦ୍ୟମକୁ ସଫଳ କରିବାକୁ ଦିଆଯିବ ନାହିଁ।